Hi friends, welcome to my YouTube channel। ମୋର ଏଇ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଆମର କ'ଣ ଆଜି ରୋଷେଇ କରୁଛି, କେମିତି କ'ଣ କରୁଛି, ଆପଣମାନଙ୍କୁ ଟିକେ ଦେଖେଇବି। ଆପଣମାନେ ଦେଖିବେ ଆଉ ମୁଁ କେମିତି କ'ଣ କରୁଛି। ଯଦି କ'ଣ ଭୁଲଭାଲ ଥିବ, ଆପଣମାନେ ବି କମେଣ୍ଟ ମାଧ୍ୟମରେ ମୋତେ କହିପାରିବେ। ଭାତ ହେଇଯାଇଛି। ଏଇଟା ମାଛ, ମାଛରେ ଲୁଣ ହଳଦୀ ପକାଇ ଗୋଳେଇ ଦେଇଛି। ଏଇଟା ହେଉଛି ମାଛର ଅଣ୍ଡା ହେଲା। ଏଇଟା ହେଉଛି ଚିକେନର ଲେଗ୍ ପିସ୍। ଲେଗ୍ ପିସ୍ରେ ପକାଇଛି ଲୁଣ, ଲଙ୍କା, ହଳଦୀ ଗୁଣ୍ଡ, ଲେମ୍ବୁ ଟିକେ ଚୁପୁଡ଼ିକି ପକାଇ ଦେଇଛି। ତାକୁ ମ୍ୟାରିନେଟ୍ କରି ରଖିଦେବି। ତାପରେ ଦେଖନ୍ତୁ, ଆମର ଏଠି ଚିକେନ ରଖାହେଇଛି, ତରକାରୀ ହେବ। ଚିକେନ ତରକାରୀ ପାଇଁ ଚିକେନ ଏଠି ରଖା ହେଇଯାଇଛି। ଚାଲ, କରେଇରେ ପକାଇବା ଏବେ ତେଲ। ତେଲ ପକାଇଦେବା। କରେଇ ପୁରା ଏବେ ଗରମ ପୁରା ଜୋର ହେଇଗଲାଣି। ଏବେ କରେଇରେ ତେଲ ପକାଇଲେ, ଦେଖିଲ କେଉଁ ଭଳିଆ ଧୂଆଁ ବାହାରୁଛି। ଏବେ ଚିକେନ ଲେଗ୍ ପିସ୍ ଗୁଡ଼ାକ ପକାଇଦେବା କରେଇରେ। ଗୋଟି ଗୋଟି କରି ପକାଇଦେଲି ଚାରୋଟି ଲେଗ୍ ପିସ୍। ଲେଗ୍ ପିସ୍ କି ପକାଇ ଏପଟ ସେପଟ କରି ଲୋ ଫ୍ଲେମ୍ରେ ଆମେ କ'ଣ କରିବା ନା 15 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ଭାଜିବା। ଭାଜିବା ମାନେ ମୁଁ ଭାଜିବା କହୁଛି, ଆପଣ ଫ୍ରାଏ କରିବା କହୁଛନ୍ତି, ବାସ୍ ଏତିକି। ତାପରେ କ'ଣ କରିବି? ଆମର ଚିକେନ ହେଇଗଲା। ଆମେ ଟିକେ ଟ୍ରେକୁ କଞ୍ଚା ପିଆଜ ପକାଇ କାଟି କାଢ଼ିଦେଲୁ। ତାପରେ ପକାଇଲି ମାଛ। ମାଛ ଭଜା ଆମର ହେଇଗଲା। ମାଛ ଭଜା ସରିଗଲା ପରେ ଆମେ ପକାଇଲେ କରେଇରେ ତେଲ, ଗୋଟା ମସଲା ଆଉ ପକାଇଲେ ପିଆଜ। ତାକୁ ପକାଇକିରି ପିଆଜକୁ ଆମେ କ'ଣ କରିବା? ପୁରା ଡିପ୍ ଫ୍ରାଏ ହେବା ପର୍ଯ୍ୟନ୍ତ ଭାଜିବା ପିଆଜକୁ। ପିଆଜ ଭଜା ଚାଲିଛି। ପିଆଜ ସବୁ ପଡ଼ି ସାରିଲା ପରେ ଆମେ କ'ଣ କରିବା ନା ଫ୍ଲେମ୍ଟା ହାଇ ରଖିଥିବା ହେଲା। ପିଆଜ ଏବେ ହେଇଗଲା ଆମର, ବାଦାମୀ ରଙ୍ଗର ପିଆଜ ହେଇଗଲା। ପିଆଜ ହେଇସାରିଲା ପରେ ଏବେ ଆମେ ପକାଇବା ରସୁଣର ଛେଚା। ମୁଁ ଛେଚା ମସଲା ଏଠି ନିଏ। ମୁଁ କେବେ ଗ୍ରାଇଣ୍ଡିଙ୍ଗ କରିକିରି ନିଏ, ବେଳେବେଳେ ନିଏ, କିନ୍ତୁ ମୋତେ ଛେଚା ମସଲାର ଟେଷ୍ଟଟା ହିଁ ଭଲ ଲାଗେ। ମୁଁ ସେଥିପାଇଁ ରସୁଣକୁ ଏଠି ଛେଚିକି ନେଲି। ରସୁଣ ପକାଇ ସାରିଲା ପରେ ରସୁଣକୁ ଆମେ କ'ଣ କରିବା ନା ରସୁଣ ସିଏ ବି ମାନେ ସେମିତି ଫ୍ରାଏ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ପକାଇଲି ଅଦା। ଅଦା ବି ସେମିତି ଛେଚିକି ନେଇଛି। ଅଦାକୁ ପକାଇ ସାରିଲା ପରେ ଆଉ ଗୋଟେ ମେନ୍ ଜିନିଷ ମୁଁ ଭୁଲି ଯାଇଛି। ସେଇଟା ହେଉଛି କ'ଣ ନା କଞ୍ଚା ଲଙ୍କା ହେଲା। କଞ୍ଚା ଲଙ୍କାଟାକୁ ମୁଁ ପିଆଜ ପକାଇଲି ଯେତେବେଳେ, ସେତିକିବେଳେ ପକାଇବାର ଥିଲା, ମୁଁ ଭୁଲି ଯାଇଛି। ଜାଣିଥିବେ ଆପଣ, ମୋର ଟିକେ ଭୁଲା ମନ, ମୁଁ ଭୁଲିଯାଏ ହେଲା, ସେଥିପାଇଁ ମାଫ କରିଦେବେ। ଏବେ ପକାଇଲି ଲଙ୍କା। ଲଙ୍କାକୁ ପକାଇ ସାରିଲା ପରେ ଆଉ ଟିକେ ଏପଟ ସେପଟ କରିଦେଲି। ଏପଟ ସେପଟ କରିସାରିଲା ପରେ ପାଳି ପଡ଼ିଲା ଆମର କାହାର ନା ଟମାଟୋ ମହାଶୟଙ୍କର। ଟମାଟୋକୁ ଏବେ ଆମେ ପକାଇଦେବା କରେଇରେ। କରେଇରେ ପକାଇ ଦେଇ ମସଲାକୁ ଟିକେ ଏପଟ ସେପଟ କରି କଷିଦେବା। ଟମାଟୋଟା ଯେମିତି ଟିକେ ନରମ ହେଇଯିବ ହେଲା, ତା ଦେହରେ କ'ଣ ମସଲା ଆମର ସବୁ ପଡ଼ିବ। ମସଲାରେ ମୁଁ ନେଇଛି କ'ଣ ନା କ'ଣ ନେଇଛି? ଲଙ୍କା ଗୁଣ୍ଡ ନେଇଛି ହେଲା। ଲଙ୍କା ଗୁଣ୍ଡଟା ମାନେ ମୁଁ ଭିଡ଼ିଓରେ ଟିକେ ଆଗୁଆ ଆଗୁଆ କହିଦେଉଛି, ହେଲେ ଲଙ୍କାଟା ଆସିବାକୁ ନାହିଁ। ଆସିଲା, ଆସିଲା, ବ୍ୟସ୍ତ ନାହିଁ, ଆସିଲା ଆଉ ହେଲା। ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ମୁଁ କ'ଣ ପକାଇବି? ମୁଁ ବେଶୀ ମସଲା ନେଇନି ହେଲା। ଲଙ୍କା ଗୁଣ୍ଡ ଆଉ ଏଇଟା ହେଉଛି ଚିକେନ ମସଲା। ଚିକେନ ମସଲାଟା ପକାଇ ଟିକେ କରେଇରେ ମସଲାଟାକୁ ଏପଟ ସେପଟ କରିଦେବା। ମସଲାଟାକୁ ଭଲ ଭାବରେ ଟିକେ କଷିବା। ଏପଟ ସେପଟ କରି କଷି ସାରିଲା ପରେ ମସଲାରେ ଆଉ ଗୋଟେ ଜିନିଷ ପଡ଼ିନି। ସେଇଟା ହେଉଛି କ'ଣ ନା ଆମର ହଳଦୀ ଗୁଣ୍ଡ ପଡ଼ିନି। ମୁଁ ଏବେ ହଳଦୀ ଗୁଣ୍ଡ ଟିକେ ପକାଇଦେବି। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ କ'ଣ କରିବି? ପୁଣି ଟିକେ ମସଲାକୁ ଏପଟ ସେପଟ କରି କଷିବି। ଆପଣମାନେ ଟିକେ ଦେଖୁଥାନ୍ତୁ ମୁଁ କେମିତି ମାନେ କଷୁଛି ହେଲା। ଆଉ ଯଦି ବି କ'ଣ ଭୁଲଭାଲ ହୁଏ, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଟିକେ କହିବେ। ମୁଁ ଫାଷ୍ଟ ଫାଷ୍ଟ ଯେହେତୁ ଭିଡ଼ିଓ କରୁଛି, ମୋର ଭୁଲଭାଲ ଟିକେ ହେଉଛି ହେଲା, କହିବେ। ମସଲାଟା ଟିକେ ଏପଟ ସେପଟ କରିସାରିଲା ପରେ ମୁଁ ଦେଇଦେଲି ପାଣି। ଏବେ ମସଲାକୁ ସିଝିବା ପାଇଁ ଛାଡ଼ିଦେବା 10 ମିନିଟ୍। 10 ମିନିଟ୍ ଛାଡ଼ିଦେବା, ତା ଭିତରେ ମସଲା ଆମର ହେଇଯିବ ରେଡ଼ି। ମସଲା ହେଇଗଲାଣି ରେଡ଼ି। ତାପରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ପୁଣି ଟିକେ ମସଲାକୁ କଷିଦେବା। କଷା ତରକାରୀ ମାନେ ଟିକେ କଷିଲେ ହିଁ ଅଧିକା ସମୟ ଟିକେ ଭଲ ଲାଗିବ ହେଲା। ଚିକେନଟା ଏବେ ଆମର ଅବଶ୍ୟ ହେଇନି, କିନ୍ତୁ ମସଲା କିଛି ଅଂଶରେ ହେଇସାରିଲାଣି। ଏବେ ଦେଖନ୍ତୁ, ମସଲା ତେଲ ଛାଡ଼ି ସାରିଲାଣି ହେଲା। ତାକୁ ଟିକେ ଭଲ ଭାବରେ ଆଉ ଟିକେ କଷିଦେବା। ଆଉ 2ରୁ 3 ମିନିଟ୍ ଆଉ ଟିକେ କଷିଦେଲେ ହେଇଯିବ। ଏବେ ପକାଇଦେବା କ'ଣ ନା ଆଳୁ ପକାଇଦେବା ହେଲା। ଆଳୁକୁ 5 ମିନିଟ୍ ଖଣ୍ଡେ ଏମିତି ଏପଟ ସେପଟ କରି ଟିକେ ଘୋଡ଼େଇକି 5 ମିନିଟ୍ ଖଣ୍ଡେ ରଖିଦେବେ। ତାପରେ ପକାଇଦେବେ କ'ଣ କହିଲେ ଚିକେନ ପକାଇଦେବେ। ମୋର ଏବେ ଆଳୁ ହେଇଗଲାଣି। ମୁଁ ଏବେ କ'ଣ କଲି ନା ଚିକେନ ତକ ପକାଇଦେଲି। ଚିକେନ ତକ ପକାଇ ଦେଇକି ପୁଣି ଆମର ବାବୁଙ୍କର ଚାଲିଲା କଷା। କଷା ଚାଲିଲା। ମସଲାରେ ଚିକେନକୁ ଭଲ ଭାବରେ ପୁରା ମିଶାଇ ଦେବା। ଆଳୁ ଆଉ ମସଲା ତକ ଆଉ ଚିକେନ୍ ତକ ସବୁ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ କ'ଣ କରିବା ନା, ଲୁଣ ତ ପକାଇ ଦେଇଥିଲି, ଆପଣମାନେ ଜାଣିଛନ୍ତି। ଆଗରୁ ମୁଁ ମସଲାରେ ଲୁଣ ପକାଇ ଦେଇଥିଲି, ହଳଦୀ ବି ପଡ଼ିଯାଇଥିଲା। ଏବେ କଷା ଖାଲି କଷିବା। ତାକୁ କ'ଣ କରିବା ନା, ଗୋଟେ ଥାଳି ଆଣିକିରି ଘୋଡ଼େଇ ଦେବା, ଘୋଡ଼େଇ ଦେବା। ଫ୍ଲେମ୍ଟାକୁ ସେମିତି ହାଇରେ ଟିକେ ରଖିଥିବା। 5 ମିନିଟ୍, 10 ମିନିଟ୍ ଘୋଡ଼େଇ ସାରିଲା ପରେ ମୁଁ ଏବେ ଦେଖନ୍ତୁ ଥାଳିଟା କାଢ଼ୁଛି। ତା'ର ଲୁକ୍ଟା କେମିତି ଦେଖାଯାଉଛି, ମୋତେ ଟିକେ କହିବେ ଆପଣମାନେ। ହେଲା, ଦେଖନ୍ତୁ କେତେ ସୁନ୍ଦର ନାଲି ନାଲି ଚିକେନ୍ ଦେଖାହେଉଛି। କଷା ଚାଲିଛି, ହେଇନି ଏପର୍ଯ୍ୟନ୍ତ। ହେଲା, କଷା ଚାଲିଛି। ଚିକେନକୁ ଭଲ ଭାବରେ କଷି ସାରିଲା ପରେ ପୁଣି ମୁଁ ହେଉଛି ଘୋଡ଼େଇ ଦେବି। ମୁଁ ଦେଖେଇନି ଏଇଟା, କିନ୍ତୁ ଘୋଡ଼ା ହେବ ଆଳୁଟା। ହଁ, ଆଳୁ ସିଝି ଆସିଲାଣି, ପ୍ରାୟ ସିଝି ଆସିଲାଣି। ଏବେ ଆମେ କ'ଣ କରିବା ନା, ପାଣି ଦେଇଦେବା। ଆମର ଟିକେ ଝୋଳ ଦରକାର। କଷା କଲେ ଖାଇବେ ପିଲାମାନେ, କିନ୍ତୁ ଟିକେ ଝୋଳ ଦରକାର। ସେମାନେ ଝୋଳ ନହେଲେ ଖାଇପାରିବେନି। ହେଲା, ପାଣି ଏବେ ଦେଇଦେଲି। ତରକାରୀକି ଏବେ ଆମେ ଫୁଟିବା ପାଇଁ ପୁରା ଛାଡ଼ିଦେବା। ତରକାରୀ ଏବେ ଆମର ଫୁଟିବା ଷ୍ଟାର୍ଟ ହେଇଗଲା। ହେଲା, ଫୁଟିଗଲାଣି। ମୁଁ ଟିକେ ବାବୁ ପାଇଁକା କ'ଣ କଲି ନା, ଭାତ ବାଢ଼ିଦେଲି। ସେ ଖାଇନଥିଲା, 12ଟା ହେଲାଣି। ଭାତ, ଆମ୍ବ, ଚିକେନ୍ ଟିକେ। କିନ୍ତୁ ଚିକେନ୍ଟା ନାମକୁ ମାତ୍ର, ବାବୁ କିନ୍ତୁ ଖାଇବେ ନାହିଁ, ସେ ଖାଇବେ ଆମ୍ବ। ହେଲା, ମୁଁ ତା ପାଇଁ ଚିକେନ୍ ସିନା ଆଣିଛି, ସିଏ କିନ୍ତୁ ଖାଇବ ଆମ୍ବ। ଚିକେନରେ ହାତ ମାରିଦେବ କିନ୍ତୁ ଖାଇବ ନାହିଁ। ହେଲା, ସେ ଆମ୍ବ ଆଉ ଆଳୁ ଚକଟା ଆଉ ହେଉଛି ସେଇ ଚିକେନର ଯେଉଁ ଆଳୁଟା ପଡ଼ିଛି, ସେମିତି ଟିକେ ଟିକେ ଦେଲେ ଖାଇବ। ମଝିରେ ସୁ ସୁ ହେବ, କହିବ ରାଗ ଲାଗୁଛି। ଏବେ ଆମ ଫାଇନାଲ୍ ଲୁକ୍ ହେଇଗଲା ଚିକେନ୍ ତରକାରୀର। ଦେଖନ୍ତୁ କେମିତି ହେଇଛି, ମୋତେ କହିବେ କମେଣ୍ଟ ମାଧ୍ୟମରେ। ରହୁଛି, ବାଇ ବାଇ।